ଆଜି ଭାଇ ସନ୍ଧ୍ୟାବେଳକୁ ଆମ ସାହି ପିଲା ଦେଶୀ ଚିକେନ ଟିକେ ଆଣିନା କହୁଛି, ଆଜି ଅଲଗା ପ୍ରକାର ଝୋଳ ହବ। ମୁଁ କହିଲି, ହଉ, ଆଜି ଦେଖିବା କେମିତି, ଦେଖିବା ଅଲଗା ପ୍ରକାର ଝୋଳ କରୁଛୁ। ଆଉ ଏପଟେ ବସେଇଦେଲେ ପ୍ୟାନ୍, ପକେଇଦେଲେ ତେଲ, ଗୋଟା ମସଲା ଆଉ କଟା ହେଇଥିବା ପିଆଜ। ତାପରେ ହେଠୁ ଚିଲି ପାଉଡ଼ର ଟିକେ ପକାଇ ଅଦା ରସୁଣ ଛେଚାକୁ ଭଲ ଭାବରେ ପକେଇ ପକା ଦେଲେ। ତାକୁ ଭାଇ ଭଲ ଭାବରେ କଷି କୁଷାନା ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଚିକେନ ମସଲା, ତାପରେ ପକେଇଦେଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ। ତାକୁ ଭାଇ ତଳ ଉପର ଉପର ତଳ କରିନା ଗୁଳେଇ ଗୁଳା ଦେଲେ। ତାପରେ ହେଠୁ ଫାଇନାଲ ପକେଇଦେଲେ ଚିକେନ। ଭାଇ, ଚିକେନ ପକେଇନା ଏମିତି କଷା କଷିଲେ ଯେ ପୁରା 5 ଖଣ୍ଡ ଏରିଆ ପୁରା ମହକି ବୁଲିଆ। ତାପରେ ହେଠୁ ସ୍ୱାଦ ଅନୁସାରେ ଲୁଣ ଟିକେ, କଞ୍ଚା ଲଙ୍କା ଟିକେ, ତାପରେ ହେଠୁ ଟମାଟୋ ଦି ଚାରିଟା ସବୁ ତିକ ପକେଇ ଭଲ ଭାବରେ କଷି କୁଷା ଦେଲେ, ଢାଙ୍କୁଣିକି ଘୋଡ଼େଇ ଦେଲେ। ତାପରେ ଚିକେନ କଷା ଆଉ ଯାକେ ବି ରେଡ଼ି ହେଇନି। ତାପରେ ହେଠୁ କଟା ହେଇଥିବା ଆଳୁ ପକେଇନା ତାକୁ ଭଲ ଭାବରେ ତଳ ଉପର ଉପର ତଳ କରିନା ଗୁଳେଇ ଗୁଳାଇନା କଷି କୁଷା ଦେଲେ। ତାପରେ ଫାଇନାଲ ଦେଇଦେଲେ ପାଣି। ପାଣି ଏପଟେ ଫୁଟିଗଲା। ତାପରେ ହେଠୁ କିଛି ଗରମ ମସଲା ପକେଇଦେଲେ। ତାପରେ ଫାଇନାଲ ପକେଇଦେଲେ ଧନିଆ ପତ୍ର। ହେଠୁ ମୋତେ କହିଲେ, ନେ ଦେଖେ, ଖା, କେମିତି ଲାଗୁଛି। ମୋ ପାଇଁ ବାଡ଼ି ବୁଡ଼ା ଦେଲେ। ମୁଁ କହିଲି, ସତରେ ଭାଇ, ଆଜି ପୁରା ଅଲଗା ପ୍ରକାର ହେଇଛି। ସତରେ ପୁରା ବଢ଼ିଆ ଲାଗୁଥିଲା। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସବସ୍କ୍ରାଇବ୍ କରିଦିଅ। ରହିଲି।